ଯଦି ଆପଣ ଆପଣଙ୍କ ଜୀବନରେ ଖୁସି ନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହୁଏତ କାହାଣୀଟି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଥରେ ଏକ କାଉ ତା ଜୀବନରେ ବହୁତ ଦୁଃଖୀ ଥିଲା। ଗୋଟିଏ ଦିନ ସେ ଗୋଟିଏ ଗଛ ଡାଳରେ ବସି କାନ୍ଦିଲା। ସେ ଗଛ ତଳେ ଜଣେ ସାଧୁ ବସିଥିଲେ। ଠିକ୍ ସେହି ସମୟରେ କାଉର ଆଖିରୁ ଲୁହ ଟୋପା ପଡ଼ି ସାଧୁଙ୍କ ଗାଲରେ ପଡ଼ିଲା। ସାଧୁ ଉପରକୁ ଚାହିଁଲେ ଏବଂ କାଉ କାନ୍ଦୁଥିବାର ଦେଖିଲେ। ସାଧୁ ପଚାରିଲେ, ତୁମେ ଏମିତି କାହିଁକି କାନ୍ଦୁଛ? କାଉଟି ଉତ୍ତର ଦେଲା, ହେ ଜ୍ଞାନୀ, ମୁଁ ମୋ ଜୀବନରେ ବହୁତ ଦୁଃଖୀ ଅଛି। କେହି ମୋତେ ଭଲ ପାଆନ୍ତି ନାହିଁ। ଲୋକମାନେ ମୋତେ ଗାଳି ଦିଅନ୍ତି, ସେମାନେ ମୋତେ ପଥର ଫିଙ୍ଗି ଦିଅନ୍ତି ଏବଂ ମୋତେ କିଛି ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ସମସ୍ତେ ମୋତେ ଘୃଣା କରନ୍ତି। ଏପରି ଜୀବନ ଅପେକ୍ଷା ମରିଯିବାଟା ହିଁ ଭଲ। ସାଧୁ କାଉ ପ୍ରତି ଦୟା ଅନୁଭବ କଲେ ଏବଂ କହିଲେ, ଆମେ ଯେକୌଣସି ପରିସ୍ଥିତିରେ ଥାଉ, ଆମେ ଖୁସି ରହିବା ଶିଖିବା ଉଚିତ। କିନ୍ତୁ କାଉ ସାଧୁଙ୍କ କଥା କିଛି ବୁଝିପାରିଲା ନାହିଁ ଏବଂ ପୁଣି କାନ୍ଦିବାକୁ ଲାଗିଲା। ସାଧୁ କହିଲେ, ଦୁଃଖ କର ନାହିଁ, ତୁମେ କ'ଣ ହେବାକୁ ଚାହୁଁଛ କୁହ, ମୁଁ ମୋ ମନ୍ତ୍ର ସାହାଯ୍ୟରେ ତୁମକୁ ସେହିପରି କରିଦେବି। କାଉଟି ଖୁସିରେ କହିଲା, ହେ ଜ୍ଞାନୀ, ଯଦି ତୁମେ ମୋତେ ଆଶୀର୍ବାଦ କରିବାକୁ ଚାହୁଁଛ, ଦୟାକରି ମୋତେ ଗୋଟେ ହଂସରେ ପରିଣତ କରିଦିଅ। ଜ୍ଞାନୀ କହିଲେ, ଠିକ୍ ଅଛି, କିନ୍ତୁ ପ୍ରଥମେ ତୁମେ ଯାଅ ହଂସକୁ ପଚାର ଯେ ସେ ତାର ଜୀବନରେ ଖୁସି ଅଛି କି ଦୁଃଖୀ ଅଛି। ତୁମେ ଯାଇ ଖୋଜ, ମୁଁ ସେ ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରିଛି। କାଉ ଖୁସିରେ ଉଡ଼ିଗଲା ଏବଂ ପୋଖରୀରେ ପହଁରୁଥିବା ଏକ ହଂସକୁ ଭେଟିବାକୁ ଗଲା। କାଉ ହଂସ ପାଖକୁ ଯାଇ କହିଲା, ତୁମେ ବହୁତ ସୁନ୍ଦର, ତୁମେ କ୍ଷୀର ପରି ଧଳା, ସମସ୍ତେ ତୁମକୁ ଭଲ ପାଉଥିବେ, ତୁମେ ନିଶ୍ଚୟ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ ଥିବ। ତାପରେ ହଂସ କହିଲା, ନା ବନ୍ଧୁ, ମୁଁ ଖୁସି ନାହିଁ। ଦୁନିଆରେ ଏତେ ସବୁ ରଙ୍ଗ ଅଛି, କିନ୍ତୁ ମୋର କୌଣସି ରଙ୍ଗ ନାହିଁ। ମୁଁ ଭାବୁଛି ଶୁଆ ପକ୍ଷୀ ହେଉଛି ଦୁନିଆର ସବୁଠାରୁ ଖୁସି ପକ୍ଷୀ, କାରଣ ସେ ଭାରି ରଙ୍ଗୀନ। ଏହା ଶୁଣି କାଉ ଉଡ଼ିଗଲା ଏବଂ ଶୁଆକୁ ଭେଟିବାକୁ ଗଲା। କାଉ ଶୁଆକୁ ଯାଇ କହିଲା, ତମେ ବହୁତ ସୁନ୍ଦର ଏବଂ ରଙ୍ଗୀନ, ତମେ ନିଶ୍ଚୟ ସବୁଠାରୁ ଖୁସି ପକ୍ଷୀ ଥିବ। ଶୁଆ କହିଲା, ନା ବନ୍ଧୁ, ମୁଁ ଖୁସି ନାହିଁ। ଲୋକମାନେ ମୋତେ ପିଞ୍ଜରାରେ ବନ୍ଦୀ କରିଦିଅନ୍ତି। ମୁଁ ସବୁବେଳେ ଭୟରେ ବଞ୍ଚେ ଯେ କେହି ମୋତେ ଧରିବ ଏବଂ ମୋତେ ବନ୍ଦୀ କରିଦେବ। ମୁଁ ଭାବୁଛି ମୋ ଅପେକ୍ଷା ମୟୂର ସବୁଠାରୁ ଖୁସି ପକ୍ଷୀ, କାରଣ ଏହା ଅଧିକ ରଙ୍ଗୀନ। ଏହା ଶୁଣି କାଉ ମୟୂର ଖୋଜିବାକୁ ଉଡ଼ିଗଲା। ସେ ଏକ ଚିଡ଼ିଆଖାନାରେ ମୟୂର ଦେଖିଲା। ଶହ ଶହ ଲୋକ ମୟୂରକୁ ଦେଖିବା ପାଇଁ ସେଠାକୁ ଆସିଥିଲେ। ଲୋକମାନେ ଚାଲିଗଲେ। କାଉ ମୟୂର ପାଖକୁ ଯାଇ କହିଲା, ପ୍ରିୟ ମୟୂର, ତମେ ବହୁତ ସୁନ୍ଦର। ହଜାର ହଜାର ଲୋକ ତୁମକୁ ଦେଖିବାକୁ ଆସୁଛନ୍ତି। ଲୋକମାନେ ମୋତେ ଦେଖିବା ମାତ୍ରେ ଘଉଡ଼ାଇ ଦିଅନ୍ତି। ମୁଁ ଭାବୁଛି ତୁମେ ପୃଥିବୀର ସବୁଠାରୁ ଖୁସି ପକ୍ଷୀ। ମୟୂର କହିଲା, ମୁଁ ମଧ୍ୟ ଭାବୁଥିଲି ଯେ ମୁଁ ସବୁଠାରୁ ସୁନ୍ଦର ଏବଂ ଖୁସି ପକ୍ଷୀ, କିନ୍ତୁ ମୋର ସୌନ୍ଦର୍ଯ୍ୟ ଯୋଗୁଁ ମୁଁ ଆଜି ଏହି ଚିଡ଼ିଆଖାନାରେ ବନ୍ଦୀ। ଲୋକମାନେ ସାଜସଜା ପାଇଁ ମୋର ପର ଛିଣ୍ଡାଇ ଦିଅନ୍ତି। ଏହା ମୋତେ ବହୁତ କଷ୍ଟ ଦିଏ। ମୁଁ ଖୁସି ନାହିଁ ମୋର ବନ୍ଧୁ। ଏହା ଶୁଣି କାଉ ଆଶ୍ଚର୍ଯ୍ୟ ହୋଇଗଲା। ସେ ପଚାରିଲା, ଯଦି ତମେ ମଧ୍ୟ ଖୁସି ନୁହଁ, ତେବେ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ କିଏ? ମୟୂର ଉତ୍ତର ଦେଲା, ମୁଁ ଏହି ଚିଡ଼ିଆଖାନାକୁ ବହୁତ ଭଲ ଭାବରେ ଦେଖିଛି। ଏଠାରେ କେବଳ ଗୋଟିଏ ପକ୍ଷୀ ନାହିଁ, ସେ ହେଉଛ ତମେ, କାଉ। ଲୋକମାନେ ତୁମକୁ ବନ୍ଦୀ କରନ୍ତି ନାହିଁ। କିଛି ଦିନ ପୂର୍ବରୁ ମୁଁ ଭାବୁଥିଲି ମୁଁ ଏକ କାଉ ହେଇଥାନ୍ତି କି ଖୋଲା ଆକାଶରେ ମନ ଭରି ଉଡ଼ି ପାରିଥାନ୍ତି ଆଉ ଏ ଚିଡ଼ିଆଖାନାରୁ ମୁକ୍ତ ହୋଇଥାନ୍ତି। ଏହା ଶୁଣି କାଉ ସାଧୁଙ୍କ ପାଖକୁ ଫେରି ଆସିଲା। ପ୍ରଥମ ଥର ପାଇଁ ସେ କାଉ ଭାରି ଖୁସି ହୋଇଗଲା ଏବଂ ଅନୁଭବ କଲା। ସେ ସାଧୁଙ୍କ ପାଖକୁ ଗଲା ଆଉ କହିଲା, ହେ ଜ୍ଞାନୀ, ମୁଁ ଆଉ କିଛି ହେବାକୁ ଚାହୁଁନାହିଁ। ମୁଁ ଯେପରି ଅଛି ସେମିତି ଭଲରେ ଅଛି। ବନ୍ଧୁଗଣ, ଆମ ଜୀବନରେ ଆମେ ବିନା କାରଣରେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁ ଆଉ ଦୁଃଖୀ ହେଉ ଏବଂ ନିଜକୁ ଅଭିଶାପ ଦେଉ। ଏହା ଦୁଃଖର ସବୁଠାରୁ ବଡ଼ କାରଣ। ଆମ ପାଖରେ ଯାହା ନାହିଁ ତାହା ବିଷୟରେ ଚିନ୍ତା କରିବା ଅପେକ୍ଷା ଆମ ପାଖରେ ଯାହା ଅଛି ସେଥିରେ ଖୁସି ରହିବା ଉଚିତ। ଏହି ଦୁନିଆରେ କେହି ନା କେହି ଜଣେ ଆମଠାରୁ ଅଧିକ କିମ୍ବା କମ୍ ଅଛି। ଯଦି ଆମେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ଚାଲିବା, ତେବେ ଆମେ କେବେ ବି ଖୁସି ରହିପାରିବା ନାହିଁ। ଯିଏ ନିଜ ପରିସ୍ଥିତିରେ ଖୁସି ଅଛି, ସେ ଏହି ଦୁନିଆରେ ସବୁଠାରୁ ଖୁସି ବ୍ୟକ୍ତି। ଜୀବନରେ କେବେ ବି ନିଜକୁ କାହା ସହିତ ତୁଳନା କର ନାହିଁ, ନଚେତ୍ ତୁମେ ସବୁଠାରୁ ଦୁଃଖୀ ମଣିଷ ହେଇଯିବ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।